दृढ़ इच्छा शक्ति एवं कठिन परिश्रम जणे व्यक्ति को सफलतार शीर्ष रे पहुंचाई थाए। किछि करिबार इच्छा शक्ति आज दुई महिला को सफलतार शीर्ष रे पहुंचाई। एमिति दुई जण परिश्रमी महिला हेले किरण बाला महापात्र एवं उषाराणी साहू। तेबे आसंतु जानिबा एही दुई महियासी महिलांक संघर्षर कहानी। पुरी जिला अस्तरंग ब्लॉक केन्द्रापट्टी ग्रामर किरण बाला महापात्र शिक्षागत योग्यता प्लस टू पास। विवाह परे आर्थिक अनाटन किरण बालांक पाई समस्या होई उठिथिला। स्वामी जणे गाड़ी चालक तेणु सेतिकिरे परिवार चलाइबा बहुत कष्ट। एभली परिस्थिति रे गाँवर महिला महासंघ साहाज्य रे सीआरपी भावे कार्य करिबा आरंभ कले। से समय रे गोटिए महिला गोष्ठीर खाता काम कले मात्र 20 टंका मिलुथिला। मासकु प्राय 25 महिला गोष्ठीक खाता काम करी जहाँ रोजगार करुथिले सेथिरे परिवार कष्टे मष्टे चल जाए जहाँकि जथेष्ट नुहे। सेथिपाई निजे आत्मनिर्भरशील हेबा पाई अधिक किछि करिबा पाई उद्यम आरंभ कले किरण बाला। प्रथमे गोटी सिलई मेसीन किणी छात्र छात्री मानंक ड्रेस तयारी करी किछि टंका रोजगार कले। सेथिरे भी तांको मन मानिलानी। एहा परे महिला महासंघरु ऋण आनी कुकुड़ा फार्म करी भल दि पैसा रोजगार कले। तापरे घरे छोट धान कल आउ अटा पेशा कल बसाइले। तापरे कटकरु चा पती आनी ताकु छोट छोट पैकिंग करी बिक्री करिबा आरंभ कले। आर्थिक अनाटनरे पड़ी दृढ़ इच्छा शक्ति किपरी आत्मनिर्भरशीलता पाई बाट फिटाई दिए किरण बाला महापात्रंक ठारु ताहा जणापड़ुछि। रोजगार पाई जणे महिला एकाधिक कार्य करी आत्मनिर्भरशील होई परिछन्ति। एहि सफलता पाई प्रधानमंत्रीक द्वारा लक्ष्यपति दीदीर प्रमाणपत्र मध्ये पाइछन्ति। मु प्रथमे मोर ए बाप घर हुन्छि पात्रसाही, शाशु घर हुन्छि केन्द्रापुटी। मु प्रथमे जेतले विवाह रहला मु बहुत अभावरे थिली, बहुत कष्टरे थिली। मु किछि काम करनि प्रथमे से टेलरिंग ही करथला आउ किछि संस्था जान नथिली। ପ୍ରଥମେ ଯେତେବେଳେ ସିଆର୍ପି ରହିଲି, ସିଆର୍ପି ରହିଲା ପରେ 20 ଟଙ୍କାରେ କାମ କଲି। 20 ଟଙ୍କାରେ କାମ କଲା ବାଦେ ମୁଁ କୌଣସି ଘର ପରିବାରର ଖର୍ଚ୍ଚ ମେଣ୍ଟେନ୍ ହୋଇପାରିଲାନି। ସେଥିପାଇଁ ମୁଁ ଚିନ୍ତା କଲି ଆଉ କିଛି ନା କିଛି ବିଜନେସ୍ କରିବି। ସେଇଠୁ ବିଜନେସ୍ ତ ଟେଲରିଂ ତ ଯେହେତୁ ପ୍ରଥମରୁ ମୁଁ ଆରମ୍ଭରୁ ଟେଲରିଂରୁ ଖର୍ଚ୍ଚଟା କରିଛି। ମୁଁ ଟେଲରିଂ କେବେ ଏବେ ବି ଛାଡ଼େନି, ଟେଲରିଂ କରେ। ତା ସହିତ ଲୁଗାପଟା ଆଣିକି ବିଜନେସ୍ କରେ କଟକରୁ। ତା ସହିତ ଚାହାପତି ଆଣିବି, ପ୍ୟାକେଟ୍ କରିକି ବିକୁଛି। ସେହିପରି ଆଉ ଜଣେ ସଫଳ ମହିଳା ହେଲେ ଅସ୍ତରଙ୍ଗ ବ୍ଲକର ବିଜିପୁର ଗାଁର ଉଷାରାଣୀ ସାହୁ। ଶିକ୍ଷାଗତ ଯୋଗ୍ୟତା ପ୍ଲସ୍ ଥ୍ରୀ ପାସ୍। ଶାଶୁ ଘରକୁ ଆସିବା ପରେ ଆର୍ଥିକ ଅନାଟନରେ ପଡ଼ି ପିଲାଙ୍କ ପାଠପଢ଼ା ଠିକ୍ ଭାବେ କରିପାରୁନଥିଲେ। କିରଣ ବାଲାଙ୍କ ପରି ଉଷାରାଣୀ ମଧ୍ୟ ସିଆର୍ପି ଭାବେ ବିଭିନ୍ନ ମହିଳା ଗୋଷ୍ଠୀଙ୍କ ଖାତା କାମ କରି ଯାହା ଟଙ୍କା ମିଳେ ସେତିକିରେ ପରିବାର ଚଳାଉଥିଲେ। ଅଭାବ ଅନଟନର କଷାଘାତ ତାଙ୍କୁ କିଛି କରିବା ପାଇଁ ବାଧ୍ୟ କରିଥିଲା। ନିଜେ ଜଣେ ମହିଳା ହୋଇ ସାମାଜିକ ଲୋକ କଥାକୁ ଖାତିର ନ କରି ଆତ୍ମନିର୍ଭରଶୀଳ ହେବା ପାଇଁ ମହିଳା ମହାସଂଘରୁ ଋଣ ଆଣି ଏକ କ୍ଷୀର ଷ୍ଟୋର୍ କଲେ। ଏହି ଷ୍ଟୋର୍ର ସମସ୍ତ କାର୍ଯ୍ୟ ସେ ନିଜେ ହିଁ କରନ୍ତି। ଏହା ବ୍ୟତୀତ ମାଛ ଚାଷ, ପରିବା ଚାଷ ସହ 2 ଗାଈ ରଖି ତାଙ୍କର ସେବା କରୁଛନ୍ତି। ତା ସହ ଗାଁ ମହିଳା ଗୋଷ୍ଠୀର ମିଟିଂ କରି ମହିଳାମାନେ ଘର କୋଣରେ ନ ରହି ସମାଜ ମୁଖ୍ୟ ସ୍ରୋତରେ ସାମିଲ ହୋଇ ଆତ୍ମନିର୍ଭରଶୀଳ ହେବା ସହ କିପରି ଆଗକୁ ବଢ଼ିବେ ସେ ସମ୍ପର୍କରେ ଗ୍ରାମୀଣ ମହିଳାମାନଙ୍କୁ ବୁଝାଉଛନ୍ତି। କିଛି କରିବାର ଇଚ୍ଛା ଶକ୍ତି ଥିଲେ ଅନେକ ଅସାଧ୍ୟ କାର୍ଯ୍ୟକୁ କିପରି ସାଧନ କରି ଆର୍ଥିକ ଅନାଟନକୁ ପଛକୁ ପକାଇ 2 ପଇସା ରୋଜଗାର କରିହେବ ତାହା କରି ଦେଖାଇଛନ୍ତି ଉଷାରାଣୀ। ତେଣୁ ଆଜି ସେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଲକ୍ଷ୍ୟପତି ଦିଦି ସମ୍ମାନର ଅଧିକାରିଣୀ ହୋଇପାରିଛନ୍ତି। ଯେହେତୁ ବର୍ତ୍ତମାନ ସଡନ୍ ହେଉଛି ଆତ୍ମନିର୍ଭରଶୀଳ ହେବାକୁ ହେଉଛି ଲୋକଙ୍କର ପଇସା ଆବଶ୍ୟକ, ତେଣୁ SHG ବର୍ତ୍ତମାନ ଗ୍ରୁପ ମେମ୍ବରଙ୍କ ପାଖରେ SHG ଅଛି, ମହାସଂଘ ଅଛି, ଆଞ୍ଚଳିକ ମଞ୍ଚ ଅଛି। ପଇସାର ମଧ୍ୟ ଅଭାବ ନାହିଁ। ବ୍ୟାଙ୍କ ମଧ୍ୟ ହେଉଛି 5 ଲକ୍ଷ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ମଧ୍ୟ ଋଣ ଦେଉଛି। ତେଣୁ କିଛି ନହେଲେ ବି ମୁଁ ମେମ୍ବରମାନଙ୍କୁ କହୁଛି, ପଇସା ଯଦି ପାଖରେ ନାହିଁ କି ଅଳ୍ପ କିଛି ଅଛି, ତାପରେ SHG ନିଅ, ବ୍ୟାଙ୍କ ଲୋନ୍ ହେଉଛି କରିଦେଉଛି, ସେଥିରୁ ନେଇକରି ଗୋଟେ ଗାଈ କିଣ। ଗୋଟେ ଗାଈ କିଣିଲେ ଗାଈ ବଞ୍ଚିବା ସହିତ ତୁମ ପରିବାର ମଧ୍ୟ ତୁମେ ଗୁଜୁରାଣ ମଟେଇ ପାରିବ। ସେ ବିଜିପୁରର ଉଷାରାଣୀ ସାହୁ ହେଲା ଆମର ସିଆର୍ପି। ତାର ବହୁତ ଆଗ୍ରହ ଅଛି ସବୁ ସ୍ତ୍ରୀ ଲୋକମାନଙ୍କ ପାଇଁ ଏକାଠି କରିବା।
ତାପରେ ସେ ଦୋକାନ କରିଛି, ତାପରେ ମାଛ ଚାଷ କେ ପାଞ୍ଚ ଜଣ ସ୍ତ୍ରୀ ଲୋକଙ୍କୁ ବୁଝେଇପାରେ। ତାର ସେ ବି କ୍ଷୀର ଷ୍ଟୋର୍ କରିଛନ୍ତି, ତାପରେ ମୁଁ ବି ତାଠାରୁ ପଇସା କିଛି ନେଇକି ଦୁଇଟା ଗାଈ କରିଛି, ତାପରେ ମୁଁ ବି ଉନ୍ନତି ହେଇଛି। କିରଣ ବାଲା ଓ ଉଷା ରାଣୀଙ୍କ ଏକାଗ୍ରତା ଏବଂ ଇଚ୍ଛା ଶକ୍ତି ଯୋଗୁଁ ସେମାନେ ଆଜି ଆର୍ଥିକ ଅନାଟନରୁ ମୁକୁଳି ସମାଜରେ ପୁରୁଷଙ୍କ ସହ ସମକକ୍ଷ ହୋଇପାରିଛନ୍ତି ଏବଂ ନିଜେ ଆତ୍ମନିର୍ଭରଶୀଳ ମଧ୍ୟ ହୋଇ ପରିବାରକୁ ଆର୍ଥିକ ସ୍ୱଚ୍ଛଳ କରିପାରିଛନ୍ତି, ଯାହା ଅନ୍ୟ ମହିଳାମାନଙ୍କ ପାଇଁ ଖୁବ୍ ପ୍ରେରଣାଦାୟୀ ନିଶ୍ଚୟ। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।